हेलो भाई नमस्कार जुहार आपमन को स्वागत छ मोर चैनल रे आपन माने देखु जंते आज पवित्र रथ यात्रा आओ बहुत शहर रे जन समुद्र हे जे बहुत शहर बडा दांडो खूब अल्प समय मधे रथ टणा आरंभ हबो तनो आपन को समस्त को देखेबे रथ टणा आसन देखिबा मामा एडे देखि दो चलो ଆପଣମାନେ ସମସ୍ତେ ଦେଖୁଥିବେ ବହୁତ ସହର ପୁରା ବଡ଼ ଦାଣ୍ଡ ଜନସମୁଦ୍ର ହେଇକି ଅଛି ଅସଂଖ୍ୟ ଲୋକ ଅଛନ୍ତି ପୁରା ରାସ୍ତା ବଡ଼ ଦାଣ୍ଡ ପୁରା ଫୁଲ୍ ଅଛି ଆପଣମାନେ ସମସ୍ତେ ଜାଣିଥିବେ ବୌଦ୍ଧର ରଥଯାତ୍ରା ଚାଲିଛି ବର୍ତ୍ତମାନ ଆଉ ଗୋଟେ ବିରଳ ଦୃଶ୍ୟ ଆପଣଙ୍କୁ ଦେଖେଇବି ବୌଦ୍ଧର ଗୋଟେ ଛୋଟ ରଥ ଅଛି ଯେଉଁଟାକି ଖାଲି ଲେଡ଼ିଜ୍ମାନେ ଟାଣନ୍ତି ଲେଡ଼ିଜ୍ମାନେ ତାକୁ ଶିଖନ୍ତି ଆସନ୍ତୁ ଦେଖିବା ସେ ରଥ